रानी राने बिस्कुट खाइबू खाइबू बिस्कुट हाँ सकाळ किसी खाइनु किसी देइनाहांती किसी देइनाहांती किसी देइनाहांती खाइବାକୁ ଦେଇନାହାନ୍ତି हाँ अबे राने किसी खाइବାକୁ ଦେଇନାହାନ୍ତି हाँ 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 किसी ଦେଇନାହାନ୍ତି ଆମ ଆଣେ ବିସ୍କୁଟ ଆଣ ବିସ୍କୁଟ ଆଣ କ'ଣ ହେଇଛି ଯାଉନୁ କିଏ ମନା କଲେ ଚାଲନ୍ତୁ ଦେଖିବା ମୋ ପୁଅ ପାଇଁ କ'ଣ ଆସିଛି ସ୍କୁଟି ଡିଗି ଖୋଲିବା ଆମେ ସ୍କୁଟି ଡିଗି ଖୋଲିବାକୁ ପଡ଼ିବ କ'ଣ ଆସିଛି ଦେଖିବା ସେମ୍ ସେମ୍ ଝଗଡ଼ା ଲାଗିବ ଭଲ ରାସନ କାର୍ଡ଼ଟା ରାସନ ପାଇଁ ଯାଇଥିଲୁ ଆ ଭିତରେ ରହିଯାଇଛି ପୁଅ ପାଇଁ ଆସିଛି ଜେମେଟ୍ରି ବକ୍ସ ଚାବିଟା କାଢ଼ିଦେବା ସ୍କୁଟି ଚାବିଟା ନେଇ ଆସିବା ମୋଟାଟେ ଦେଖିବା ଜେମେଟ୍ରି ବକ୍ସ କ'ଣ ଅଛି ସେମ୍ ଜିନିଷ ଅଛି ପାଠ ପଢ଼ିନି କିନ୍ତୁ ଜିଦି କରି ଏଇଟା ଆଣ ସେଇଟା ଆଣ ଜେମେଟ୍ରି ବକ୍ସ ଆଣିକି ଦିଅ ନା ଘରେ ପଳେଇ ସୃଷ୍ଟି କରିଦେବ ପିଲା ତୋର ଗୋଟେ ଫାଷ୍ଟ ଆସିଥିଲା ସେ କହିଲା ଦିଦିର କାହିଁକି ଆଣିଲ ମୋର ବି ଆଣିକି ଦିଅ ଦିଦି ଜୋର ଯାର ମୁଣ୍ଡ ତାର ଆଣିଛ ମାନେ ମୋର ଆଣିକି ଦେବ ହଉ ଠିକ୍ ଅଛି ଯେତେ ପରିସ୍ଥିତି ହଉ ପଛେ ଯାହା ବି ହେଲେ ବାପା ମା ତ କର୍ତ୍ତବ୍ୟ କରିବାକୁ ପଡ଼ିବ ସ୍କୁଲ ବେଳେ ଦେଖିଲା ମାତ୍ରେ ଏଇନା ସ୍କୁଲ ବେଳେ ଆଉ ଦେବି ଦେଖିଲା ମାତ୍ରେ ଏଇନା କହିବ ଯନ୍ତ୍ରବାକ୍ସ ଆସିଯାଇଛି ରନି ବିସ୍କୁଟ ନେଇକି ଆସେ ଦେଖ ବାପାଙ୍କୁ ଯେଉଁ ଅର୍ଡ଼ର ଦିଆଯାଇଛି ଯନ୍ତ୍ରବାକ୍ସଟି ଆସିନାହିଁ ବୋଲି ସେ ମନ ଦୁଃଖରେ କାନ୍ଦୁଛି କ'ଣ ପାଇଁ ଏଇଟା ବା ଦିଦିର ତମେ ବା କହିଲ ହେଉଛି ମୋ ଯନ୍ତ୍ରବାକ୍ସ ଏବେ ଦରକାର ନାହିଁ ଦିଦିର ସବୁ ନେଇଯାଇଛ ତମେ ନେଇଯାଇନ କି ତମେ ନେଇଯାଇଛ ନା ଦିଦିର ତା କି ମୁହଁ ଲୋ ବାପ କି ମୁହଁ କି କାନ୍ଦ ହବନି ତାର ନୂଆ ଜିନିଷ ତାର ସିଏ କ୍ୟାନସଲ ହେଇଗଲା ଦେ ତା ଯନ୍ତ୍ରବାକ୍ସ ଯେତିକି ଜିନିଷ ଅଛି ତାକୁ ଦେଇଦିଅ ନହେଲେ ସିଏ ମନ ଦୁଃଖ କରିବ ଜିଦ୍ଦି କରି ଅର୍ଡ଼ର ଦେଇଛି ବାପା ନେଇକି ଆସିବେ ନହେଲେ ହବନି ପଳାଇ ସୃଷ୍ଟି କରିଦେବ ନିଅ ତମେ ସ୍କେଲ କ'ଣ ଅଛି ଟିକେ ଦେଖେଇଦେଲ ଯନ୍ତ୍ରବାକ୍ସ ପାଠ ପଢ଼ା ଜିନିଷ ସବୁ ଅଛି ଡ୍ରଇଂ କରିବା ପାଇଁ ତ ଦେଖୁଛି ହ୍ୟାଲୋ ଏ ସାଙ୍ଗମାନେ ଦେଖନ୍ତୁ ମୋ ପୁଅର ଗୋଟେ ଯନ୍ତ୍ରବାକ୍ସଟି ଆସିଯାଇଛି କିନ୍ତୁ ତା ମନ ବହୁତ ଖୁସି ମନରେ ଲଡ଼ୁ ଫୁଟୁଛି ବାପାଙ୍କୁ ଯେଉଁ କଥାଟା ସେ କହିଥିଲେ ଆଣିବା ପାଇଁ ତାଙ୍କର ଆଜି ସ୍ୱପ୍ନଟା ପୁରା ହେଇଯାଇଛି ନା ଦିଦିଙ୍କ ପାଇଁ ଯାହା ଆସିବ ମୋ ପାଇଁ ବି ସେୟା ଆସିବ ଯେକୌଣସି ଜିନିଷ ଦିଦିର ଆସିବ ତା ପାଇଁ ବି ସେୟା ଆସିବ ନହେଲେ ଘରେ ଗଣ୍ଡଗୋଳ ହେଇଯିବ ମାଡ଼ ଗୋଳ ଦି ଜଣ ଯାକ ଲାଗିଯିବେ ତୋର ସେଇ ସବୁ ଅଛି ତାର ବି ସେଇ ସବୁ ଅଛି ଏକା ସେମ୍ ପାଠ ପଢ଼ା ଦରକାର ଯେତେବେଳେ କହୁଛ ଏଇଟା ଦିଅ ସେଇଟା ଦିଅ ସବୁ ଦିଆ ହେଉଛି କିନ୍ତୁ ପାଠ ମନ ଦେଇ ପଢ଼ିବା ଦରକାର ପାଠ ନ ପଢ଼ିଲେ ପୁଣି ସେ କହିଛି ଯେ ଜେମେଟ୍ରି ବକ୍ସ ନେଇକି ଫେରେଇ ଦେବା ପାଇଁ ଦୋକାନୀ ବୁକ୍ ଷ୍ଟୋର ବାଲା କହିଛନ୍ତି ଯେଉଁ ପିଲା ପାଠ ନ ପଢ଼ିବ ଆଣିକି ଜେମେଟ୍ରି ବକ୍ସ ଫେରେଇ ଦେବ ସେମ୍ ଦେଖିଆ ସେମ୍ ଦି ଜଣଙ୍କର ସେମ୍ ଦି ଜଣଙ୍କର ସେମ୍ ଗୋଟେ କମ୍ପାନୀ ସବୁ ଗୋଟିଏ ସେମ୍ ତା ଜେମେଟ୍ରି ବକ୍ସ ଦେଇଦିଅ ତା ବକ୍ସରେ ସେ ରଖିବ ଆୟତ୍ତ କରିକି ଭାଙ୍ଗା ଭାଙ୍ଗି କରିବନି ଯତ୍ନ ରଖିବ ଏସବୁ ଜିନିଷ ତମେ ତ ପାଠ ପଢ଼ୁନା କି ଜାଣିନା ନା ସବୁ କ'ଣ ଜାଣିଛ ତମେ
ଏ ନାଁ କ'ଣ ଜାଣିଛ? ଏଇ ନା ଏଇ ଜିନିଷର ନାଁ କ'ଣ ଜାଣିଛ? ରାଉଣ୍ଡର। ଏଇଟା କ'ଣ ଜାଣିଛ? ସେଟା ବି ରାଉଣ୍ଡର। ହୁଁ? ସେଟା ରାଉଣ୍ଡରଟା। ଏଟା ଏମିତି ରାଉଣ୍ଡର କଣ? ସେଇ କଥା କହୁଛି ତମେ ଜାଣିନ ନା ସେଇଟା ମୁଁ କହୁଛି ଏହା ବିଷୟରେ ଜାଣିବ ତାପରେ ଯାଇ କାରବାର କରିବ। ହାତରେ ଧରି ବୁଲାନ୍ତି ସେଟା ସେଠି ପେନ୍ସିଲ ରଖି। କ'ଣ ଜାଣିଛ ଏଇଟା? ଏଇଟା କ୍ଲାମିନ୍ ଏଟା କ'ଣ? ତ୍ରିଭୁଜ ଚତୁର୍ଭୁଜ ଏସବୁ ଜିନିଷ ସ୍କୁଲରେ ତ ମ୍ୟାଥମେଟିକ୍ କରିବ ଚିତ୍ର ଅଙ୍କନ ଏସବୁ ଜିନିଷ କାମରେ ଆସିବ। ଆରେ ଭଙ୍ଗା ତାଙ୍କ ଜିନିଷ ଧରନି। ତମର ଅଲଗା ତାଙ୍କର ଅଲଗା ଦି ଜଣଙ୍କର। ତୋ ଜିନିଷ ଧରିଥିଲା ତାର ଏବେ ଆସିଗଲାଣି ତମର ଆଉ ଧରିବନି। ଏବେ କ୍ୟାନସଲ୍ ହେଇଗଲା। ସାଇଜ କରି ସଜାଡ଼ି ରଖନି ଭାଙ୍ଗିଯିବ। ଆଉ ଆସିବନି 10 କ୍ଲାସ୍ ପର୍ଯ୍ୟନ୍ତ ଆଉ ଆସିବନି। ସେଇ ଜିନିଷ ତମେ କାରବାର କରିବ। ଯେ କ'ଣ କରିବା 10 କ୍ଲାସ୍ ପର୍ଯ୍ୟନ୍ତ ଆଉ ଆସିବନି ହେଲା। ସାଙ୍ଗମାନେ ଆପଣମାନେ କୁହନ୍ତୁ 10 କ୍ଲାସ୍ ପର୍ଯ୍ୟନ୍ତ ଇଏ ଆୟତ୍ତିକ ରଖିପାରିବ ଯନ୍ତ୍ର ସେଟା କେବେ ବି ନୁହଁ କେବେ ଆୟତ୍ତ କରିପାରିବନି ନା ଭାଙ୍ଗିକି ରଖିଦେବ ସେ ଯନ୍ତ୍ର ସେ। ଦେଖନ୍ତୁ ସେ କ'ଣ କରୁଛି ଯନ୍ତ୍ର ସବୁ। ତୋ ଜିନିଷ ତୋ ପାଖରେ ଅଛି ନା ମୋ ପାଖରେ ଅଛି? ମୁଁ ରଖିଦେନେ ତୋର କାମରେ ଆସିକି ରଖିଦେବନି ତାର କ'ଣ ଏଗୁଡ଼ା କାମରେ ଆସିବ କି ନା ରଖିଦେବୁ ନା ଯେତେବେଳେ ପାଠ ପଢ଼ା ଟାଇମ୍ ଆସିବ ଯେଉଁ ଜିନିଷ ଯେଉଁ ଟାଇମ୍ରେ ଲାଗିବ ସେଠି ଅଛି ତ ଜାଣିଛ। ଏଇ ପେନ୍ଟା ତମେ କିଛି ଜାଣିନା ଏ ପେନ୍ଟା ମୁଁ ରଖିଦେଉଛି। ତମେ ତ ଲେଖି ଶିଖିନା ସେ ପେନ୍ରେ ଭାଙ୍ଗି ଯାଉଛି ସେ ପେନ୍ ପୁରା ପେନ୍ସିଲ୍ଟା ଭାଙ୍ଗି ଯାଉଛି। କ'ଣ କହୁଛ? ରହିବା ବାବା ଟାଟା ବାବା କରିଦେ ଟିକେ ଟାଟା ବାବା କରିଦେ। ମୁଁ ବହୁତ ଖୁସି ଅଛି ମୁଁ ଯନ୍ତ୍ର ଆସିଛି। ରହିଲି ଜୟ ଜଗନ୍ନାଥ। ନମସ୍କାର। ନମସ୍କାର।